ଏ ଆଇଟମ୍ ସବୁ କ'ଣ କ'ଣ କରିଛି ପଡ଼ିଛି ସବୁ ଜାଣ ମାନେ ସତ ସତ କହିବ ମିଛ କଥା କହିବ ହେଲା। ଏଇଟା ହେଉଛି ଏଇଟା ହେଉଛି ବାଇଗଣ ପକୋଡ଼ା। ବାଇଗଣ ନା ବାଇଗଣ ପକୋଡ଼ା ହେଇଗଲା ପକୁଡ଼ି କ'ଣ ଆଇଟମ୍ ପଡ଼ିଛି ଏଇଟା ହେଇଥିଲେ ପିଆଜ ଆଉ ଚୁନ ଚୁନ କରି ଆଳୁ ଆଉ ଲଙ୍କା ପଡ଼ିଛି ସୋଡ଼ା ଫୋଡ଼ା ପଡ଼ିବା କଥା ସବୁ ପଡ଼ିଛି ଆଉ ସବୁ ଯାକ ସେଇ ପକୁଡ଼ା ପିଆଜି ନା ଆଉ କିଛି ଆଇଟମ୍ ଅଛି। ତାପରେ ସେଥିରେ ହେଉଛି ବାଲାମି ଚାଉଳ ଜିନିଷ ଦେଖିବ ନା ଦେଖିଲେ ସିନା ଜଣା ଆଉ ଆମେ କ'ଣ ଆମ ତା ଭିତରେ କ'ଣ ଭୂତ କି ପେତ ଅଛି ଆମେ ଜାଣିବୁ ଦେଖା ଦେଖ ଆମ ତା ଦେଖା ଟିକେ ଇଏ ହେଉଛି ମାଛ ଇଏ ହେଉଛି ରୋହି ମାଛ ଝୋଳ ଦେଶୀ ମାଛଟା ଏଇଟା ବେସର ଦେଇ ତିଆରି ହେଇଛି ଏଇଟା ଆମ୍ବୁଲ ପଡ଼ିନି ତ ପୁରା ଦେଖ ମାଛଟା ପିସ୍ ଦେଖ ଟିକେ କଞ୍ଚା ଭଜା ଅଛି ନା କ'ଣ ନାଇଁ ନାଇଁ କଞ୍ଚା ଭଜା ନାହିଁ ଏଇଟା ହେଉଛି ସ୍ପେଶାଲ ଭଜା ଏଇଟା ତରକାରୀ ଝିଳା ପରେ ସେଗୁଡ଼ା ଦେଖାଯାଏ ଏଇଟା ଖାଇଲେ ନ ଖାଇବା ପୂର୍ବରୁ ନାଳ ବୁଝିବ ଖାଇ ସାରିଲା ପରେ ଝାଳ ବୁଝିବ ଠିକ୍ ଅଛି ଆଉ ନେକ୍ସଟ ଆଗକୁ ଆଗକୁ ଆଉ ସବୁ କ'ଣ ଆଇଟି ଛୁଟି ହେଉଛି ବାଲାମି ଚାଉଳ ଏ ଚାଉଳ କେଜି ହେଉଛି ବାର ଧରମ ଇଣ୍ଡିଆ ମନି କେତେ ହେବ ଇଣ୍ଡିଆ ମନି କମ୍ସେ କମ୍ 280 ଆଉ 280 କେଜି ତାପରେ ଦେଖିଥାନ୍ତି ଭାଇମାନେ 280 ଟଙ୍କିଆ ଚାଉଳ ଖାଉଛନ୍ତି ଭାଇରେ ଆମ ଭାଇମାନେ କ୍ୱାଲିଟି ଚାଉଳ ନା କ'ଣ ଚାଉଳ ନା ସେଇଟା ହେଉଛି ସେଇଟା କ୍ୱାଲିଟି ନା କମ୍ପାନୀ ନା ନାହିଁ କିଛି କମ୍ପାନୀ ନା କ'ଣ କମ୍ପାନୀ ନା ଚାଉଳ ବସ୍ତାର ପର୍ଯ୍ୟନ୍ତ କିଛି କ'ଣ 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 ଏଇ ଭାଇ ଏଇ ଭାଇନା ଠିକ୍ କଥା ଭାଇ ଜେଜିରାମ ବାସୁମତୀ ଏତିକି ନା ଆଉ କିଛି ହବ ବିଠ ନୁଣ ଗାଁରୁ ଆସି ନେବ ସେଥିପାଇଁ ଓଡ଼ିଶାରେ ମଗେଇଛନ୍ତି ଏବେ ଖାଇବା ପିଆ ହବ ନା ଏଇଟା ଆଇଟମଟା ରଖିଦେବ ଖାଲି ବନେଇକି ମାନେ ଏବେ ନାସ୍ତାଟା ହବ ଓହୋ ବିଟର ନୁଣ ଆଉ କ'ଣ ପିଆଜ ଫିଆଜ କାଟିବ ନା ଖାଲି କଞ୍ଚା ନେବା ବିଟର ମିସ୍ତ୍ରୀ କିଏ ମହାନ୍ତି ବାବୁ ଏ ମିସ୍ତ୍ରୀ କିଏ ଏ ଆଇଟମ୍ ସବୁ ମହାନ୍ତି ବାବୁ ବଡ଼ ମହାନ୍ତି ବାବୁ ଜୟ ଜଗନ୍ନାଥ ମହାନ୍ତି ବାବୁ କ'ଣ ଆଗରେ କ'ଣ ଦୋକାନ ଫୋକାନ କରିଥିଲେ ନା କ'ଣ ପୁରା ପୁରା ଡିଟୋ ମାରିଦେଇଛନ୍ତି ଯେଉଁ ହୋଟେଲକୁ କାଟିଦେବେ ମାନେ ତାକୁ ଟିକେ ଆଡ଼ୁ କନା କି ନାଇଁ ଆଜ୍ଞା ଯା ପଚାରିବାକୁ ପଡ଼ିବ ନା ପୁଣି ଆମେ ଜାଣିନୁ ନା ନାଇଁ ନିଚେ ବେଠା ନାହିଁ ହଉ ଠିକ୍ ଅଛି ଦେଖ ଆଇଟମ୍ଟା ଆଜି ଜାଣିଗଲେ କିନ୍ତୁ ନ୍ୟାସନାଲ୍ ହଲିଡ଼େ ସକାଳୁ ସକାଳୁ ନାସ୍ତା ମାନେ ବନେଇଛନ୍ତି ଆମ ଭାଇମାନେ ଲଞ୍ଚ ଟାଇମ୍ ପ୍ରୋଗ୍ରାମ୍ କ'ଣ ଜୟରାମ ଭାଇ ଆଇଟମ୍ ଏଇ ହଉ ଠିକ୍ ଅଛି ମୁଣ୍ଡ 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 ରଖିଛ ପଇ ପଇ ପକେଇବ ଏଇ ଆଇଟମ୍ ଅଛି ନା ଆଣିବ ସବୁ ରେଡି ଅଛି ସେଇଟା ଖାଲି ଘଣ୍ଟଟା ହବ ଆଉ ସେଇଟା ବରମ୍ପୁରିଆ ଭାଷାରେ କ'ଣ ଘଣ୍ଟ ବରମ୍ପୁରିଆ ଭାଷାରେ ଘଣ୍ଟ ଆମ ଭାଷାରେ ହେଉଛି ଯାଜପୁରିଆ ଭାଷାରେ ଘଣ୍ଟ ବୋତଲ ଗୋଟେ ଅଛି ସରିଯିବ ପୁଣି କାଲି